ବ୍ରହ୍ମପୁର ଅଗ୍ରଣୀ ଅନୁଷ୍ଠାନ ଓଷ୍ଟାଡ୍ ପକ୍ଷରୁ ଭାରତ ସରକାରଙ୍କ ବୟନ ଶିଳ୍ପ ମନ୍ତ୍ରଣାଳୟ ଅଧୀନସ୍ଥ ବୈଦ୍ୟନାଥ ନଗରଠାରେ ଅବସ୍ଥିତ ଓଷ୍ଟାଡ୍ ଦକ୍ଷତା ବିକାଶ କେନ୍ଦ୍ରରେ ଚାନ୍ଦୁଆ ଶିଳ୍ପର ଡିଜାଇନ୍ ଓ ବୈଷୟିକ ବିକାଶ ତାଲିମ କର୍ମଶାଳାର ଶୁଭାରମ୍ଭ ପ୍ରାଧ୍ୟାପକ ମୋଚିରାମ ନାହକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେଇନାବୋ ସ୍କୁଲର ନିର୍ଦ୍ଦେଶିକା ସୁଶ୍ରୀ ଅସ୍ମିତା ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ସୁରଜିତ ପାଣିଗ୍ରାହୀ ଓ ମନୋଜ ମହାପାତ୍ର ଯୋଗ ଦେଇଥିଲେ। ଉକ୍ତ ତାଲିମ କର୍ମଶାଳାର ପ୍ରଥମ ବ୍ୟାଚ୍ରେ 30 ଜଣ ମହିଳା ଉପଭୋକ୍ତା ଏକ ମାସ ମଧ୍ୟରେ ଶିକ୍ଷା ଗ୍ରହଣ କରି ନୂତନ ଉତ୍ପାଦନ ତିଆରି କରିବେ। ଏହି ତାଲିମ ଓ କର୍ମଶାଳାର ମୂଳ ଲକ୍ଷ୍ୟ ହେଲା ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ। ଯୋଗ ଦେଇଥିବା ମହିଳାମାନଙ୍କ ମଧ୍ୟରେ ଉତ୍କୃଷ୍ଟତା ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ମାଷ୍ଟର ହସ୍ତଶିଳ୍ପ ପ୍ରଶିକ୍ଷିକା ଭାବେ ଶ୍ରୀମତୀ ସ୍ନେହଲତା ସାହୁ ଓ ମିନତୀ ପାଣିଗ୍ରାହୀ ଯୋଗଦେଇ ପ୍ରଶିକ୍ଷଣ କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଂଯୋଜକ ଉଦୟନାଥ ଦାସ ଓ ମନୋହର ନାହକ ପରିଚାଳନା କରିଥିଲେ। ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ। ମୁଁ ସ୍ନେହଲତା ସାହୁ, ଏମ୍ ସି ଏମ୍ ଅଛି। ଏମାନଙ୍କର ଯେଉଁ ବର୍ତ୍ତମାନ ଆପ୍ଲିକ୍ ଆଉ ଟେକ୍ନୋଲୋଜି ଡେଭଲପମେଣ୍ଟ ପ୍ରୋଗ୍ରାମ୍ କରୁଛନ୍ତି, ସେଥିରେ ମୁଁ ଟ୍ରେନର୍ ଭାବେ ନିୟୋଜିତ ହୋଇଛି। ଆଉ ଏ ଯେଉଁ 30 ମାସ ଅବଧି ଭିତରେ ଯେଉଁ ଏମାନଙ୍କର ପ୍ରଡକ୍ସନ୍ କରିବାର ଯୋଜନା ରହିଛି ଆଉ ପିଲାଙ୍କର ଶିଖିବା କିଛି ମନ ରହିଛି, ତ ସେଗୁଡ଼ାକୁ କେମିତି ସଫଳ ହେବ, ତା ପାଇଁ ଯଥେଷ୍ଟ ଉଦ୍ୟମ କରିବୁ। କେତେ ଜଣଙ୍କୁ ନେଇକି ଟ୍ରେନିଂ କେମିତି ହେବ? ସାର୍, ଆପଣ ପରିଚୟଟା ଦିଅନ୍ତୁ। ମୁଁ ମଚିରାମ ନାୟକ, ଓଷ୍ଟାଡ୍ ଅନୁଷ୍ଠାନର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। କ'ଣ କହିବେ ସାର୍, ଆଜି ଆପଣଙ୍କ ଆଜିର କାର୍ଯ୍ୟକ୍ରମ ହେଉଛି design and technology development workshop ଉପରେ ଆମେ ଟ୍ରେନିଂ ଦେବୁ। ଚାନ୍ଦୁଆ କ୍ରାଫ୍ଟକୁ ନେଇକି ଚାନ୍ଦୁଆ କ୍ରାଫ୍ଟର କେମିତି ଡିଜାଇନ୍ ଅଧିକ ଭଲ ଭାବରେ ହେଇପାରିବ, ତା'ର ଟେକ୍ନୋଲୋଜି କେମିତି ଡେଭଲପମେଣ୍ଟ ହେଇପାରିବ, ସେହି ଟେକ୍ନୋଲୋଜିକି ନେଇକି ଭଲ ଜିନିଷ ଯେମିତି ଆମର ବଜାରରେ ମିଳିପାରିବ, ସେଥିପାଇଁ ଆମେ ଟ୍ରେନିଂ ଦେବୁ। ଏହି ଟ୍ରେନିଂର ଅବଧି ଏକ ମାସ ରହିବ, 30 ଜଣ ପାର୍ଟିସିପେଣ୍ଟ ପାଇଁ। ଅର୍ଥାତ୍ ଗୋଟିଏ ବ୍ୟାଚ୍ରେ 30 ଜଣ ରହିବେ ଏବଂ ଆର ଅବଧି ଏକ ମାସ ରହିବ। ଏକ ମାସ ମଧ୍ୟରେ ସେମାନେ ସମସ୍ତେ ଭଲ ଭାବରେ ଡିଜାଇନ୍ ଆଉ ଟେକ୍ନୋଲୋଜି ଉପରେ ଚାନ୍ଦୁଆର କେମିତି ହେଇପାରିବ ଭଲ ଭାବରେ ଚାହିଦା ଲୋକମାନଙ୍କ ପାଇଁ, ତାହା ସେମାନେ ଶିଖିବେ ଏବଂ ଆର ଗୋଟେ ପ୍ରଡକ୍ସନ୍ ୟୁନିଟ୍ ବି କରାଯିବ। ଏଇଟା ହେଉଛି Ministry of Textile Development Commission ଆଉ ହ୍ୟାଣ୍ଡିକ୍ରାଫ୍ଟ ଏହି ପ୍ରୋଗ୍ରାମଟାକୁ ସ୍ପନ୍ସର୍ କରିଛନ୍ତି। ତାଙ୍କରି ନିର୍ଦ୍ଦେଶରେ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।